ଓଡ଼ିଶାରେ ଘରର ପୂର୍ବଜମାନଙ୍କୁ ବଡ଼ ବଡ଼ିଆ ବା ବଡ଼ ବଡ଼ୁଆ ବୋଲି କୁହାଯାଇଥାଏ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅନୁସାରେ ଆପଣାର ମୃତ ପୂର୍ବପୁରୁଷ ଗଣଙ୍କୁ ବଡ଼ ବଡ଼ିଆ ବୋଲି କୁହାଯାଏ। ଏହି ଗ୍ରନ୍ଥ ଅନୁସାରେ ବଡ଼ ବଡ଼ିଆ ଶବ୍ଦର ଅନ୍ୟ ଏକ ଅର୍ଥ ହେଲା ହାଣ୍ଡିଶାଳରେ ରଚିତ ପୂର୍ବପୁରୁଷମାନଙ୍କର କଳ୍ପିତ ପ୍ରତିମା। ଦୀପାବଳି ବା କାର୍ତ୍ତିକ ଅମାବସ୍ୟା ଦିନ ଲୋକେ କାଉଁରିଆ କାଠି ଜାଳି ତାହାର ଆଲୋକକୁ ଆକାଶକୁ ଦେଖିଥାନ୍ତି, ଯାହାଦ୍ୱାରା ପିତୃପୁରୁଷଙ୍କ ପଥ ଆଲୋକିତ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ମହାଳୟାରେ ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବସ୍ୟାରେ ଏହି ଶ୍ରାଦ୍ଧ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥାନ୍ତି। ଦୀପାବଳି ଅମାବସ୍ୟା ଦିନ ସନ୍ଧ୍ୟା ସମୟରେ ଏହି ଶ୍ରାଦ୍ଧ ପାଳନ କରାଯାଇଥାଏ। ଏହାକୁ ଲୋକେ ପୟା ଶ୍ରାଦ୍ଧ ବୋଲି ମଧ୍ୟ କହିଥାନ୍ତି। ପିତୃପକ୍ଷରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷମାନେ ଦୀପାବଳି ଦିନ ପିତୃଲୋକକୁ ପୁନର୍ଗମନ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଆଉ ସେଇମାନଙ୍କର ସ୍ମୃତିଚାରଣ କରି ବଂଶଧରମାନେ ଏହି ଶ୍ରାଦ୍ଧ ବହୁତ ଶ୍ରଦ୍ଧାରେ ପାଳନ କରିଥାନ୍ତି। ବଡ଼ ବଡ଼ିଆଙ୍କ ପଥ ଆଲୋକିତ କରିବା ପାଇଁ କାଉଁରିଆ କାଠିର ମଶାଲ, କାଉଁରିଆ କାଠି ପ୍ରସ୍ତୁତ କରାଯାଇଥାଏ। ବଡ଼ ବଡ଼ୁଆ ଶ୍ରାଦ୍ଧ ଦିନ ଘରର ସଦସ୍ୟମାନେ ବାରଣ୍ଡା ବା ଅଗଣାରେ ଏକତ୍ରିତ ହୋଇଥାନ୍ତି। ସେମାନେ ମୁରୁଜ ପକାଇ ଏକ ବଡ଼ ବୋଇତ ବା ଡଙ୍ଗାର ଚିତ୍ର ଅଙ୍କିତ କରିଥାନ୍ତି। ଏହି ଡଙ୍ଗାର ଉତ୍ତରରେ 7ଟି କୋଠରୀ ଥାଏ, ଯାହା ଋଷିମାନଙ୍କ ପାଇଁ ଉଦ୍ଦିଷ୍ଟ। ଡଙ୍ଗାର ପୂର୍ବରେ ରହିଥିବା 10ଟି କୋଠରୀରେ ଦେବତାମାନେ ମଧ୍ୟ ଅବସ୍ଥାନ କରିବାର ନଜର ଆସିଥାଏ। ଦକ୍ଷିଣ ପଟକୁ ରହିଥିବା 12ଟି କୋଠରୀ ପିତୃପୁରୁଷମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ମୁରୁଜ ବା ଝୋଟି ପଡ଼ିଥିବା ଏହିସବୁ କୋଠରୀରେ ତୁଳା, ସୋରିଷ, ହଳଦୀ, ପନିପରିବା, ପିଠା, ମିଠା, ଲୁଣ, ଶତାବରୀ ମୂଳ, ବନ୍ୟଲତା ଇତ୍ୟାଦି ଦ୍ରବ୍ୟ ରଖାଯାଇଥାଏ। ମଧ୍ୟଭାଗରେ ରହିଥିବା କୋଠରୀରେ ଭୋଗ ରଖାଯାଇଥାଏ। ଏହି ପ୍ରସାଦ ପ୍ରକୋଷ୍ଠରେ କିଛି କାଉଁରିଆ କାଠି ମଧ୍ୟ ରଖାଯାଇଥାଏ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ। ଛୋଟ କପଡ଼ା ଖଣ୍ଡିଏ ତେଲ ବା ଘିଅରେ ଭିଜେଇ ଏହି କାଉଁରିଆ କାଠିର ଅଗରେ ଗୁଡ଼େଇ ବାନ୍ଧି ଦିଆଯାଇଥାଏ। କେତେକ ଘରେ କାଉଁରିଆ କାଠିରେ ଦୁବ, ବରକୋଳି ପତ୍ର ଓ ଫୁଲ ଇତ୍ୟାଦି ମଧ୍ୟ ବନ୍ଧାଯିବାର ନଜିର ରହିଛି। ଏହିସବୁ ବ୍ୟତୀତ ଡଙ୍ଗା ନିକଟରେ ଶିଳ, ଶିଳପୁଆ, ହଳ ଇତ୍ୟାଦି ମଧ୍ୟ ରଖି ପୂଜା କରାଯାଇଥାଏ। ଶ୍ରାଦ୍ଧ ଆରମ୍ଭରେ 10 ଦେବ, ସପ୍ତ ଋଷି, ପିତାଙ୍କ ପରିବାରର 3 ପୂର୍ବପୁରୁଷ, ମାମୁଁ ଘରର 3 ପୂର୍ବପୁରୁଷଙ୍କୁ ଆବାହନ ମଧ୍ୟ କରାଯାଇଥାଏ। ସେମାନଙ୍କୁ ପୁଷ୍ପ, ଚନ୍ଦନ, ଧୂପ, ଦୀପ, ପ୍ରସାଦ ଇତ୍ୟାଦି ଅର୍ପଣ କରାଯାଇଥାଏ। ତାହାପରେ କାଉଁରିଆ କାଠି ଅଗରେ ମୁଖ୍ୟ ଦୀପରୁ ନିଆଁ ଲଗାଇ ଦିଆଯାଇଥାଏ ଓ ସେଗୁଡ଼ିକ ଛୋଟ ମଶାଲ କରି ଜଳି ଉଠନ୍ତି। ଘରର ସମସ୍ତ ସଦସ୍ୟ ଏହି ଜଳନ୍ତା କାଠିଟିକୁ ଟେକି ଧରି ଆକାଶକୁ ଦେଖି ନିଜର ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥାନ୍ତି। ଏହି ସମୟରେ ସମସ୍ତେ ମିଶି ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ଡାକ ପକାଇଥାନ୍ତି, ଯାହାକୁ ବଡ଼ ବଡ଼ିଆ ଡାକ ବୋଲି କୁହାଯାଇଥାଏ। ଶ୍ରାଦ୍ଧ ସରିଲେ ଘରର ଲୋକେ ପିତୃପୁରୁଷକୁ ଅର୍ପଣ କରାଯାଇଥିବା ବିଭିନ୍ନ ପ୍ରକାରର ପିଠା ମଧ୍ୟ ଖାଇଥାନ୍ତି। ଆଜିର ପ୍ରଗତିଶୀଳ ଯୁଗରେ ବଡ଼ ବଡ଼ିଆ ଶ୍ରାଦ୍ଧ ପାଳନର ବିଧିରେ ମଧ୍ୟ କେତେକ ପରିବର୍ତ୍ତନ ଦେଖାଯାଇଥାଏ। ବର୍ତ୍ତମାନ ସମୟରେ କେବଳ କାଉଁରିଆ କାଠି ଜାଳି ପ୍ରାଚୀନ ପରମ୍ପରାର ପ୍ରତୀକ ଭାବରେ ଏହାକୁ କେତେକ ଘରେ ପାଳନ କରାଯାଉଛି। ପୟା ଶ୍ରାଦ୍ଧ ସହିତ ଆକାଶଦୀପର ପରମ୍ପରା ଓତପ୍ରୋତ ଭାବରେ ଜଡ଼ିତ। ପୂର୍ବେ ଛୋଟ କଣା ଥିବା ମାଟି ହାଣ୍ଡି ବା ପାତ୍ରରେ ଜଳନ୍ତା ଦୀପଟିଏ ରଖାଯାଉଥିଲା। ଘର ସାମ୍ନାରେ ଏକ ଲମ୍ବା ବାଉଁଶ ଖୁଣ୍ଟି ପୋତି ଏହି ଦୀପ ଥିବା ହାଣ୍ଡିକୁ ସେଥିରେ ଝୁଲେଇ ଦିଆଯାଉଥିଲା। ଏହାକୁ ଆକାଶଦୀପ କୁହାଯାଏ। ପିତୃପକ୍ଷ ପରେ ବୈକୁଣ୍ଠ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିବା ପିତୃପୁରୁଷଙ୍କର ପଥ ଏହି ଆଲୋକ ଦୀପ ଦ୍ୱାରା ଆଲୋକିତ ହେବ ବୋଲି ଲୋକ ବିଶ୍ୱାସ କରୁଥିଲେ ଓ ଆଜିର ସମୟରେ କେହି କେହି ମଧ୍ୟ ଆକାଶ ଦୀପ ଜାଳିବାର ନଜିର ରହିଛି। ବଡ଼ ବଡ଼ିଆ ଡାକ କେତେକ ସ୍ଥାନୀୟ ରୂପରେ ମଧ୍ୟ ଭିନ୍ନ ଭିନ୍ନ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ
ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ ଉଥାଅ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ। ଏହାର ଅର୍ଥ ହେଲା, ହେ ପିତୃପୁରୁଷ, ତୁମେମାନେ ମହାଳୟା ଅମାବସ୍ୟାରେ ପିତୃଲୋକରୁ ଏଠାକୁ ଆସିଥିଲ। ବର୍ତ୍ତମାନ ପୁଣି ପିତୃଲୋକକୁ ଫେରିଯିବାର ସମୟ ଆସିଛି। ପ୍ରଭୁ ଜଗନ୍ନାଥଙ୍କର ଆସ୍ଥାନ ସୂଚକ 22 ପାହାଚ ପର୍ଯ୍ୟନ୍ତ ତୁମର ବାହୁଡ଼ା ଯାତ୍ରା ମଙ୍ଗଳମୟ ଓ ନିରାପଦମୟ ହେଉ ବୋଲି ଆମେ ଏହି ଆଲୋକ ଦେଖାଉଛୁ। ଅମାବସ୍ୟାର ଏହି ଅନ୍ଧାର ରାତିରେ ଏହା ତୁମ ପଥ ଆଲୋକିତ କରିବ ବୋଲି ଓ ତୁମର ଯାତ୍ରା ନିରାପଦମୟ ହେବ ବୋଲି ଆମେ ଆଶା କାମନା କରୁଛୁ। ଗାଁ ଗହଳିରେ ଘରର ପୂର୍ବପୁରୁଷ ଓ ବଡ଼ ବଡ଼ୁଆଙ୍କୁ ପୂଜା କରିବାର ମଧ୍ୟ ପରମ୍ପରା ରଖାଯାଇଥାଏ। ରୋଷେଇ ଘର ବା ହାଣ୍ଡିଶାଳର ଚୁଲି ପାଖରେ ଗୋଟିଏ ଛୋଟ ମାଟି ଗଦାଟିଏ ତିଆରି କରାଯାଇଥାଏ। ଏହାକୁ ମାଟି ଗଦାକୁ ବଡ଼ ବଡ଼ିଆ ବୋଲି କୁହାଯାଇଥାଏ। ପ୍ରତିଦିନ ଏହାକୁ ପୂଜା ମଧ୍ୟ କରାଯାଇଥାଏ। ଘରର ମାଲିକାଣୀ ପ୍ରତିଦିନ ଗାଧୋଇ ସାରିବା ପରେ ରୋଷେଇ ଘରକୁ ରାନ୍ଧିବାକୁ ଯାଆନ୍ତି। ରାନ୍ଧିବା ପୂର୍ବରୁ ସେ ବଡ଼ ବଡ଼ିଆ କୋଣକୁ ଯାଇ ବାସି ଫୁଲ ଇତ୍ୟାଦିକୁ ସଫା କରନ୍ତି। ବଡ଼ ବଡ଼ିଆ ଉପରେ ଅଳ୍ପ ପାଣି ଢାଳି ସ୍ନାନ କରାନ୍ତି। ତାପରେ ସେଠାରେ ନୂଆ ଫୁଲ ମଧ୍ୟ ରଖିଥାନ୍ତି। ଆଚମନ କରିବା ପାଇଁ ଢାଳରେ କିଛି ପାଣି ବଡ଼ ବଡ଼ୁଆଙ୍କ ସମ୍ମୁଖରେ ଥୋଇ ଦେଇଥାନ୍ତି। ରନ୍ଧା ସରିଲା ପରେ ବଡ଼ ବଡ଼ିଆଙ୍କୁ ପ୍ରଥମେ ଖାଦ୍ୟ ଅର୍ପଣ କରାଯାଇଥାଏ ଓ ମୁଣ୍ଡିଆ ମରାଯାଇଥାଏ। ପ୍ରାଚୀନ ମିଶର ସଭ୍ୟତାର ଆରମ୍ଭରେ ବେଳକୁ ସେଠାରେ ଲୋକେ ବିଶ୍ୱାସ କରୁଥିଲେ ଯେ ଭଗବାନ, ମନୁଷ୍ୟ ଓ ପିତୃପୁରୁଷଙ୍କ ଦ୍ୱାରା ଆମ ଜଗତ ଗଠିତ। ଏହି ସମସ୍ତଙ୍କର ଶାରୀରିକ ଓ ମାନସିକ ଇଚ୍ଛା ପୂରଣ ହେବା ଆବଶ୍ୟକ। ତେଣୁ କାହାର ମୃତ୍ୟୁ ହୋଇଗଲେ ସେମାନଙ୍କୁ ବାହାରେ ସମାଧିରେ ପୋତା ନଯାଇ ରୋଷେଇ ଘରର ଚୁଲି ନିକଟରେ ପୋତା ଯିବାର ପରମ୍ପରା ମଧ୍ୟ ରହିଥିଲା। କ୍ରମଶଃ ପ୍ରାଚୀନ ମିଶରୀୟ ସଭ୍ୟତାର ଲୋକମାନଙ୍କୁ ସମାଧି ପୀଠରେ ପୋତାଗଲା ଓ ପୁରୁଣା ପ୍ରଥା ଅନୁସାରେ ରୋଷେଇ ଘରରେ ବଡ଼ ବଡ଼ିଆ ପରି କୌଣସି ପ୍ରତୀକ ରଖାଯିବା ସମ୍ଭବପର ଥିଲା। ପ୍ରାଚୀନ ମିଶର ସଭ୍ୟତାର ଲୋକମାନେ ବାଣିଜ୍ୟ ପାଇଁ ସମୁଦ୍ର ଯାତ୍ରା କରି କଳିଙ୍ଗ ସହିତ ସୁସମ୍ପର୍କ ସ୍ଥାପନ କରିଥିଲେ। କଳିଙ୍ଗକୁ ଆସି ଏଠାରେ ବସବାସ କରି ମିଶର ଦେଶର କିଛି ଲୋକଙ୍କ ଧାର୍ମିକ ବିଶ୍ୱାସରୁ ଏହି ବଡ଼ ବଡ଼ିଆ ପୂଜାର ଉଦ୍ଭବ ହୋଇଥାଏ ବୋଲି ରହିଛି। ଏକ ପୌରାଣିକ କାହାଣୀ ଅନୁସାରେ ଭୟଭୀତ ଦେବଙ୍କୁ ରକ୍ଷା କରିବାକୁ ଯାଇ ସେଦିନ ଭଗବାନ ଶ୍ରୀକୃଷ୍ଣ ମହାବଳଶାଳୀ ନରକାସୁରର ବଧ ମଧ୍ୟ କରିଥିଲେ ଓ ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା ହେଲା। ନରକାସୁର 16,000 ସୁନ୍ଦର ରମଣୀଙ୍କୁ ବନ୍ଦୀ କରି ରଖିଥିଲା। ଶ୍ରୀକୃଷ୍ଣ ସେମାନଙ୍କୁ ମୁକ୍ତି କରି ସମ୍ମାନର ସହିତ ଦ୍ୱାରକାକୁ ପଠାଇ ଦେଇଥିଲେ। ନରକାସୁରର ପରାଜୟରେ ଖୁସି ହୋଇ ଲୋକେ କାଉଁରିଆ କାଠି ଜାଳି ମଶାଲ ଲଗାଇ ଉତ୍ସବ ପାଳନ କରିବାର ମଧ୍ୟ ନଜିର ରହିଛି। ସେବେଠାରୁ ଦୀପାବଳି ପାଳନ କରାଯାଏ ଓ ଏହା ନରକୋତ୍ସବ ନାମରେ ଜଣାଶୁଣା। ନରକାସୁର ପରେ ତାର ପୁତ୍ର ଭଗଦତ୍ତ ସିଂହାସନ ଆରୋହଣ କରିଥିଲେ। ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସ ଆଲୁଅରେ ଯାଅକୁ ନେଇ ବିଶେଷ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅର ବିଶେଷ ଉପସ୍ଥାପନାକୁ ନେଇ ମୁଁ ଲାଲମୋହନ ଏତିକିରେ ରହୁଛି। ନମସ୍କାର।